କୁଆଡ଼େ ଗୋଟେ ସଡନ୍ ପଳେଇ ଆସିବେ, ଆସିକି କହିବି କାହିଁକିନା କିଏ ଗୋଟେ ଘରେ ଥିଲା ବୋଧେ, ଆସିଥିଲା ମୋତେ ବାସ୍ନା ଆସୁଛି, ଇଏ ଆସୁଛି, ମାନେ ସେ ସେ ସାଇକୋ ଟାଇପ୍ର। ଆମ ଜୀବନକୁ ସହଜ, ସରଳ ଏବଂ ସୁନ୍ଦର କରିବାରେ ଅନେକ ଲୋକଙ୍କର ଅବଦାନ ରହିଛି। ଦୋକାନରେ ଚା କପ୍ଟେ ବଢ଼େଇ ଦେବାଠୁ ଆରମ୍ଭ କରି ଟ୍ୟାକ୍ସିରେ ନେଇ ଅଫିସ୍ ପହଞ୍ଚାଇବା ପର୍ଯ୍ୟନ୍ତ, କେତେବେଳେ ଡେଲିଭରି ବୟ ହୋଇ ଲଞ୍ଚ ପହଞ୍ଚାଇବାଠାରୁ ଆରମ୍ଭ କରି ଏମର୍ଜେନ୍ସି ଟାଇମ୍ରେ ମେଡ଼ିସିନ୍ ଦେବାରେ, କେହି ନା କେହି ତ ଥାଏ ଯାହାର ଅବଦାନ ଆମ ଜୀବନକୁ ସହଜ କରେ। ସେମାନେ ତ ତାଙ୍କ କର୍ତ୍ତବ୍ୟ କରି ଚାଲିଯାଆନ୍ତି, କିନ୍ତୁ ସେମାନେ ଜୀବନରେ କ'ଣ ଇଚ୍ଛା ଏବଂ ଅବଶୋଷ ନେଇ ବଞ୍ଚୁଛନ୍ତି ସେ କଥା ବୁଝିବାକୁ ଆମେ କେବେ ଚେଷ୍ଟା କରିଛେ? ତାଙ୍କ କାହାଣୀ ଶୁଣିବାକୁ ଆମେ କେତେ ପ୍ରସ୍ତୁତ ଅଛୁ ସେଇଟା ଭାବିଛେ? ଆଜି ସେମିତି ଜଣେ ମହିଳାଙ୍କୁ ଭେଟିବା, ତାଙ୍କ କାହାଣୀ ଜାଣିବା, ସେ ନ କହିପାରିଥିବା ଅନେକ ଅକୁହା କଥାକୁ ଶୁଣିବାକୁ ଚେଷ୍ଟା କରିବା। ଇ ରିକ୍ସା ଚଳାନ୍ତି, କ୍ରୁଡ଼ରେ କାମ କରନ୍ତି, ଆମ ସହ ଅଛନ୍ତି ମମିତା ନାୟକ। ମ୍ୟାଡ଼ାମ୍ ସ୍ୱାଗତ କରିବି, ନମସ୍କାର। କେମିତି ଅଛନ୍ତି? ଭଲ ଅଛି। ମହିଳା ଜଣେ ରିକ୍ସା ଚଲାଉଛନ୍ତି, ମୁଁ ଭାବୁଛି କି ଛୋଟବେଳୁ ତ ଆପଣ ଶିଖିନଥିବେ, କେଉଁଠୁ ଘର, କେଉଁଠୁ ଆସିଛନ୍ତି ଏବଂ ଏଠି ଅଟୋ ରିକ୍ସା ଚଳାଇ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି ତା'ର ଟିକେ କହିବେ ମୋତେ ଷ୍ଟୋରିଟା। ଆଜ୍ଞା, ଘରେ ମାନେ ଗାଁ ହେଉଛି ନୟାଗଡ଼, କିନ୍ତୁ ଏଇଠି ଆମେ ବହୁତ ବର୍ଷ ହେଲା ରହିଲୁଣୁ ଭୁବନେଶ୍ୱରରେ, ବସ୍ତି ଅଞ୍ଚଳ ଦେଖିକି ସିଆର୍ପି ପାଖରେ ସେଇଠି ରହୁଛୁ। ଘରେ ସବୁ କିଏ ଅଛନ୍ତି, ମାନେ ଲାଇକ୍ ଫ୍ୟାମିଲିରେ, ମାନେ ଶାଶୁ ଘରେ କିଏ କିଏ ଅଛନ୍ତି? ଆପଣଙ୍କ ପରିବାର କହିଲେ କି ବାପା ମାଆ ସବୁ ଅଛନ୍ତି, ଆପଣଙ୍କ ବାହାଘର ପରେ ଶାଶୁଘର ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି? ଶାଶୁଘର ଫ୍ୟାମିଲିରେ ଅଛନ୍ତି ଶାଶୁ ଅଛନ୍ତି, ଶ୍ୱଶୁର ନାହାନ୍ତି, ଦେଢ଼ଶୁର ଅଛନ୍ତି ବଡ଼ ଭାଇ, ସାନ ଦିଅର ବି ଅଛନ୍ତି, କିନ୍ତୁ ତାଙ୍କ ସହିତ ମୋର ଏବେ ଲିଙ୍କ୍ ବି ନାହିଁ, କାରଣ ମୁଁ ଆମ ବୋଉ ବାପାଙ୍କ ପାଖରେ ରହୁଛି ମୋର ଛୋଟ ପୁଅକୁ ନେଇକି। ପୁଅକୁ 12 ବର୍ଷ ହେବ। ଆଉ ସେମିତି ସ୍ୱାମୀଙ୍କ ସହିତ ତ ମୋର ଇଏ ନାହିଁ, କାରଣ ଏଇଆ କି ଯେ ମାନେ କହିଲେ ଏଇନା ଯାହା କି ତାଙ୍କର ମୋର ମାନେ ପଡ଼ୁନି, ସେ ମୋତେ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ବି ବୁଝିପାରୁନି। ସେ ଯେଉଁ ଡିଷ୍ଟର୍ବାନ୍ସ ଥିଲା ଆପଣଙ୍କର ହଜବେଣ୍ଡଙ୍କ ସାଙ୍ଗରେ, କେମିତି ଆରମ୍ଭ ହେଲା, କ'ଣ ହେଲା, ଆପଣ କେତେ ସଫର ହେଉଥିଲେ? ମାନେ ମୁଁ ସେଇ ସେଇ କଥା ଭାବିଲା ବେଳକୁ ମୋତେ ବହୁତ ମାନେ ଦୁଃଖ ବି ଲାଗୁଛି, ଯେଉଁ ତାଙ୍କର ଗୋଟେ ସନ୍ଦେହ ହେଇ ବଢ଼ିଯାଇଥିଲା, ମାନେ ତାକୁ ମୁଁ ଡକ୍ଟର ସହିତ ବି କଥା ହେଲି, ସେ କହିଲେ କି ସେଇଟା ଗୋଟେ ସାଇକୋ, ସେ ଜମା ମାନେ ଭଲ ହେଇପାରିବେନି, ସେ ଅଧିକରୁ ଅଧିକ ସନ୍ଦେହ କରୁଥିଲେ ସିଏ। ଏମିତିକି ମୁଁ ଟୋଟାଲି ତାଙ୍କ ପାଖେ 5 ମାସ ହେଇ ସଂସାର ଧର କରିଲା ଟାଇପ୍ର କରିଛି, ଆଉ ତାପରେ ପୁଅ ବି ପେଟକୁ ପଳେଇ ଆସିଥିଲେ, ତ ସେଇଥିପାଇଁ ମୁଁ ଆଉ ଥରେ ବି ଭାବିଲି କି ହଁ ସେ ସନ୍ଧ୍ୟାଟା କାଳେ କରୁଥିବେ ଏଇଥିପାଇଁ, କିନ୍ତୁ ମୁଁ ଛୁଆ ଜନ୍ମ ହେଲା ପରେ ଆଉ ପୁଣି ବି ଗଲି ତାଙ୍କ ପାଖକୁ 2 ମାସ ଛୁଆ ନେଇକି, ସେ 2 ମାସର ଛୁଆ ନେଇକି ଗଲା ପରେ ବି ତାଙ୍କ ସନ୍ଦେହ ଆହୁରି ବଢ଼ିଲା, ଏମିତିକି ସେ ମୋତେ ଏତେ ସନ୍ଦେହ କରନ୍ତି ଯେ ସେ ବାହାରପଟେ ତାଲା ପକାଇକି ଯାଆନ୍ତି କାମରେ ଗଲେ। ଆଚ୍ଛା, ଆପଣ ଯଦି ସେ ଘରୁ ବାହାରକୁ ଯାଆନ୍ତି କାମ ପାଇଁ, ଆପଣଙ୍କୁ ଘର ବାହାରେ ତାଲା ପକାଇ ପଡ଼ନ୍ତି, ନା ଆପଣ ବାହାରକୁ ବାହାରି ପାରିବେନି? ତ ଆପଣ ଧୀରେ ଧୀରେ ମାନେ ଛୋଟ ଛୋଟ ଜିନିଷରୁ ଆପଣ କେଉଁଠୁ ଷ୍ଟାର୍ଟ ହେଲା ସନ୍ଦେହ, ଲାଇକ୍ ଆପଣ ଛୋଟ ଛୋଟ ଜିନିଷରୁ ତ ପ୍ରଥମେ ଜାଣିପାରୁଥିବ ନା ଇଏ ମୋତେ ସନ୍ଦେହ କରୁଛନ୍ତି ବୋଲି, ଆପଣଙ୍କୁ ଲାଗିଲା କି ଛୋଟ ସନ୍ଦେହ କେତେବେଳେ ବଡ଼ ଆକାରରେ ଆସିଲା? ବଡ଼ ଆକାରରେ ତାଙ୍କର ବହୁତ ଏମିତିକି ମାସେ ହେଇନି ବାହାଘର, ବାହାଘର ମାସେ ବି ହେଇନି ତାଙ୍କ ସନ୍ଦେହ ଆରମ୍ଭ ହେଇଗଲା। ତାଙ୍କ ନିଜ ବନ୍ଧୁବାନ୍ଧବ ବି ଯଦି ମୋ ସହିତ କଥା ହେଲେ କି ମୋ ସହିତ କିଛି ଗୋଟେ ହସ ହସି କଥା ହେବେ, ସେଇଟାକୁ ହିଁ ନେଇକି ମୋ ସହିତ ମାନେ ଯୁକ୍ତି କରିବେ। ଆମ ସ୍ୱାମୀ ସ୍ତ୍ରୀ ଭିତରେ ତ ଜମା ଭଲ ରହିଲେନି, ସେ କହିବ କାହିଁ ତୁ ତା ସହିତ କାହିଁ ହସିକି କଥା ହେଉଥିଲୁ, ସେ କାହିଁ ଆସିକି ତୁମ ପାଖରେ କାହିଁ ସେ ବସିଥିଲେ, ସେ ଦୂରରେ କାହିଁ ବସିଲେ। ମୁଁ କହିବା ଛୋଟ ଭାଇଟା, ସେ ଛୋଟ ଭାଇଟା ଯଦି ପାଖରେ ପାଖରେ ବସିଥିଲେ ତ କ'ଣ ହେଇଯାଉଛି ନା, ନା ସେ ପାଖରେ ତୋ ପାଖରେ କାହାକୁ ବସେଇବୁନୁ, ତୁ ହସିକି କାହା ସହିତ କଥା ହେବୁନୁ, ତୁ କଥା ହେଲା ବେଳେ ମାନେ ହସିବୁନୁ, ସେଇ ଟାଇପ୍ର କୁଆଡ଼େ ଗୋଟେ ସଡନ୍ ପଳେଇ ଆସିବେ, ଆସିକି କହିବି କାହିଁକିନା କିଏ ଗୋଟେ ଘରେ ଥିଲା ବୋଧେ, ଆସିଥିଲା ମୋତେ ବାସ୍ନା ଆସୁଛି, ଇଏ ଆସୁଛି, ମାନେ ସେ ସେ ସାଇକୋ ଟାଇପ୍ର। କେଉଁ ମସିହାରେ ବାହାଘର ହେଲା, ନା ଆପଣ କେବେ ଅଲଗା ହେଲେ? 11 ମସିହାରେ ବାହାଘର ହେଇକି ଟୋଟାଲି କହିଲି ବା 5 ମାସ, 5 ମାସ ଭଲରେ ତାଙ୍କ ପାଖରେ ଅଛି, ସେଇ 11 ମାନେ ସେଇ ମସିହାରେ ହିଁ ମୁଁ ପଳେଇ ଆସିଲି, କିନ୍ତୁ
ପୁଅ ଯେହେତୁ ପଳେଇ ଆସିଥିଲା ତ ଆଉ ମ୍ୟାରେଜ୍ ମୋତେ ଆଉ ଭଲ ଲାଗିଲାନି। ବୋଉ ବାପା କହିଲେ ଅଲଗା ଆଡ଼େ ମ୍ୟାରେଜ୍ କରିବାକୁ, କିନ୍ତୁ ମୋତେ ଆଉ ଠିକ୍ ଲାଗିଲାନି। ଯେବେ ଆପଣ ସେ ସନ୍ଦେହ କରୁଥିବେ, ଆପଣ ତ ସେଇଟାକୁ ମାନେ କ୍ଲାରିଫାଏ କରୁଥିବେ, ବୁଝାଉଥିବେ କି ନାଇଁ, ଏକ୍ସପ୍ଲେନେସନ୍ ତ ଦେଉଥିବେ? ହଁ, ମାଡ଼ ବି ଦେଇଛନ୍ତି। ମୁଁ ମାନେ ମୁଁ ଯଦି କହିବି କି ନା କେହି ଆସିନଥିଲେ, ସେ ମୋତେ ମାଡ଼ ବି ଦିଅନ୍ତି। ଠିକ୍ ଅଛି, ବହୁତ ଆପଣ ଗୋଟେ ଖରାପ ଫେଜ୍ରୁ ଆସିକି ଏବେ ଇନକମ୍ କରୁଛନ୍ତି, ବହୁତ ସୁନ୍ଦର କଥା, ଗୋଟେ ଭଲ ମେସେଜ୍ ବି ଆମ ସୋସାଇଟି ପାଇଁ। ତ ଏଇଠି ଯେତେବେଳେ ଆସିଲେ ପ୍ରଥମେ ତ ଡର ଲାଗିଲାଣି, ଲାଇକ୍ ମାନେ ମୁଁ ଅଟୋ ଚଲେଇବି, ଝିଅଟା ମାନେ କେମିତି ପାସେଞ୍ଜର ମିଳିବେ, କ'ଣ କରିବେ, ଅଟୋଟା ମାନେ ଆପଣ ତ ପୂର୍ବରୁ କେବେ ଗାଡ଼ି ଚଲେଇନଥିବେ, କେମିତି କ'ଣ କେତେଦିନ ସମୟ ଲାଗିଲା ଆପଣଙ୍କୁ ଅଟୋ ଚଲେଇବା ପାଇଁ? 3 ମାସ କଣ୍ଟିନ୍ୟୁ ଆମେ ଆସିଛୁ ଟ୍ରେନିଂ, ତ 3 ମାସ ହେଲା, କିନ୍ତୁ ଆମେ ଧର 1.5 ମାସ 2 ମାସ ହେଲା ବେଳକୁ କମ୍ପ୍ଲିଟ୍ ହୋଇଗଲାଣି ଆମର ଗାଡ଼ି। ଆଉ ମାସେ ଏମିତି ଥିଲା ଜଷ୍ଟ ATM ମେସିନ୍ ଶିଖିବାରେ, ଇଏ ଶିଖିବାରେ, କିନ୍ତୁ ଜଲ୍ଦି ଶିଖିଯାଉଛୁ। ମାନେ ବହୁତ ଭଲରେ ଶିଖାଉଛନ୍ତି ଯେଉଁମାନେ ଶିଖାଉଥିଲେ। ତ ଏତେ ଦିନ ଯେଉଁ ଗାଡ଼ି ଚଲେଇଛନ୍ତି, ମାନେ ଏମିତି କିଛି ହେଇଛି ଲାଇକ୍ ମାନେ କିଛି ଗୋଟେ ଦୁଷ୍ଟ ପ୍ରକୃତିର ଲୋକ ଆସିଯିବା, ଆପଣଙ୍କୁ ହଇରାଣ କରିବା, କିଛି ଡରେଇବା? କାହିଁକିନା ଆପଣ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରୁଥିବେ, ଭିନ୍ନ ଭିନ୍ନ ଗଳି କନ୍ଦି ଯାଇକିନା ଅଟୋ ପହଞ୍ଚୁଥିବ, ପାସେଞ୍ଜରକୁ ତ ଆପଣ ମନା କରିପାରିବେନି, ଯେହେତୁ ଆପଣଙ୍କ କାମ କି ପାସେଞ୍ଜର ନେଇକିନା ପହଞ୍ଚେଇବା, ମେ ବି କେବେ କେବେ ଜାଣିପାରିବେନି କି କିଏ ଭଲ କିଏ ଖରାପ। ତ ସେମିତି କେବେ ଏକ୍ସପିରିଏନ୍ସ ଆସିଛି ଆପଣଙ୍କୁ? ନା, ସେମିତି କେବେ ଆସିନି। ଏମିତି ଧର ଥରେ ମୋ ସହିତ ହେଇଥିଲା, ପିଇକି ସେ ପୁରା ଡାଲ ହେଇକି ଆସିକି ଆଗ ମାନେ ଗାଡ଼ି ଆଗରେ କିନା ଠିଆ ହେଇଥିଲେ, ଗାଡ଼ିକୁ ଅଟକାଉଥିଲେ, ତ ମୁଁ ତାଙ୍କୁ ସେଇ ବୋଲି ଟିକେ ସାଇଡ଼୍ କହିକି ମୁଁ ସାଇଡ଼୍ ଆଣିକି ମାନେ ସେଠୁ ପଳେଇଲି। ସେମିତି କେବେ ହେଇନି ଆଜି ଯାଏ। ଆଗକୁ ମାନେ ଭବିଷ୍ୟତରେ ଯଦି ସେମିତି କେବେ କେହି ମିଳିଯାଆନ୍ତି, ଗୋଟେ ଯାତ୍ରୀ ଏମିତି ମଦ ପିଇ ଦେଇଥିବ କି କିଛି ଗୋଟେ କନସିୟସ୍ ମାଇଣ୍ଡରେ ନଥିବ, କେବେ ଆଟାକ୍ କଲେ ଆପଣ ସେମିତି କିଛି ରଖିଛନ୍ତି ଲାଇକ୍ ମାନେ ଶିଖିଛନ୍ତି କିଛି ମାନେ ଡିଫେନ୍ସ ପାଇଁ ରଖିଛନ୍ତି ନା ନାହିଁ? ନା ନା, ସେମିତି ନାହିଁ, କିନ୍ତୁ ଅଛୁ ଆମେ ସେମାନଙ୍କୁ ଶିଖାହେଇଛି ସେଇଟା ବି, ଆମେ ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ଏମିତିକି ଝଗଡ଼ା କରିକି କି କିଛି ମାରଧାରରେ ବି ଇଏ ହେବନି। ତାଙ୍କ ନଚେତ ଆମେ ଲଗେଇବୁ, ନମ୍ବର ଲଗେଇବୁ, ଯଦି ଆମେ ହ୍ୟାଣ୍ଡେଲ୍ କରିବାକୁ ଚାହିଁବୁ, ଯଦି ନହେଲା ତାହେଲେ ଆମେ ମାନେ ପୋଲିସକୁ ଡକେଇବୁ ସେଠିକି। ତେବେ ଆପଣ ତ ମାତ୍ର 5 ମାସ ବାହାଘର ପରେ ଅଲଗା ହେଇଗଲେ, ସେତେବେଳେ ପିଲା ପେଟରେ ଥିଲା, ତ ଏବେ ପୁଅ 12 ବର୍ଷ ହେଇଗଲାଣି, ପୁଅକୁ ଜନ୍ମ ହେଲା ପରେ ଓଭିଅସ୍ଲି ସେ ତା ବାବାଙ୍କ ସାଙ୍ଗରେ ତ ମିଶିନଥିବ କେବେ, କେବେ ଏମିତି ହେଇନି ଲାଇକ୍ ମାନେ ଖୋଜିଥିବ ଆପଣଙ୍କୁ, ବହୁତ ପ୍ରଶ୍ନ କରିଥିବ, ଯେଉଁଟା ଆପଣଙ୍କୁ ମେ ବି ବେଳେବେଳେ କଷ୍ଟ ଦେଇଥିବ? ଆଜ୍ଞା, ହଁ, ସେ ସେଇ କୁହେ କି ବୋଉ କ'ଣ ଆମର କାଇଁ ବାବା ନାହାନ୍ତି, କି ଆମ ବାବା କ'ଣ ହେଲେ। ମୁଁ ତାଙ୍କୁ ପୁରା ଧର ମୁଁ ତା ସହିତ ପୁରା ଫ୍ରେଣ୍ଡ ପରିକା ମିଶିଯାଇଛି, ତ ସେ ଛୋଟ ଜାଣିପାରେ ବାବା ମାନେ ଗୋଟେ ଜିନିଷ କ'ଣ, ମୁଁ ତାକୁ ସେଇଟା ବି ଜଣେଇଛି। ଆଉ ବାବା ସିଏ ଏଇଆ ଏଇଆ କରିଛନ୍ତି ନା, ସିଏ ଛୋଟ ମାଇଣ୍ଡ ତା'ର ନା, ସିଏ ସେଇଆ ମୋତେ ପଚାରିକି, ତ ଆଉ ବୋଉ ମାନେ ମାମା ତୁମେ ଭଲ କାହିଁକି ବାହା ହେଲନି, ଏମିତିଆ ବାବା କାହିଁକି ବାହା ହେଲ, ସେ ମୋତେ ସେଇଟା ବି କହିଛ। କହିଲେ ବାବା ମୁଁ ଜାଣିପାରିଲିନି, ଜାଣି ହୁଏନି ନା ମଣିଷ, ତ ତାହେଲେ ସେ କାହିଁ ଏମିତି ହେଉଛନ୍ତି, ସେ କାହିଁ ଆଉ ଅନ୍ୟ ବାବା ପରିକା କାହିଁ ଭଲ ହେଉନାହାନ୍ତି, ସେ ସେଇଟା ବି କୁହନ୍ତି ପୁଅ। ଆଉ ସେ ଭଲ ଅଛି, କିନ୍ତୁ ଏବେ ପୁଅ ଭଲ ଅଛି, ସେ ବୁଝିବି ଗଲାଣି କି ନାଇଁ ଆମ ଇଏରେ ବାବା ହିଁ ନାହିଁ, ସେ ମୋତେ ହିଁ ବାବା ଭାବେ। ଆଉ ମୋତେ ସେ କହିକି ତୁ ମୋ ବାବା, ତୁ ମୋ ମାମା। ନମସ୍କାର, ମୁଁ ମୋ ନିଜକୁ ନେଇକି ବହୁତ ଖୁସି ଆଉ ଗର୍ବିତ।